ନମସ୍କାର ମୁଁ ଅମୃତା ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି ଆଜି ମୁଁ ଆପଣଙ୍କ ସହିତ କଖାରୁ ଫୁଲ ଭଜାର ରେସିପି ସେୟାର କରିବି ଯେଉଁଟାକି ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି ଅଛି ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ ତ ଆସନ୍ତୁ ଏବେ ଆମେ କଖାରୁ ଫୁଲ ଭଜା ବନେଇବା ଷ୍ଟାର୍ଟ କରିବା ତ କଖାରୁ ଫୁଲ ଭଜା ବନେଇବା ପାଇଁ ଏଇଠି ମୁଁ ପନ୍ଦରରୁ କୋଡ଼ିଏଟି କଖାରୁ ଫୁଲ ନେଇଛି ପ୍ରଥମେ ଆମେ କଖାରୁ ଫୁଲକୁ ଭଲ ଭାବରେ ଧୋଇ ନେବା ତା ଭିତରେ ଯେତେ ବି ଧୂଳିମଳି ଲାଗିକି ଥିବ ସେଇଟା ସଫା ହୋଇଯିବ ତ ସେଥିପାଇଁ ଗୋଟେ ବଡ଼ ଜାଗାରେ ଆମେ ପାଣି ନେଇକି କଖାରୁ ଫୁଲକୁ ଧୋଇ ନେବା ଫୁଲକୁ ଅଧିକ ରଗଡ଼ିକି ଧୋଇବେନି ନହେଲେ ସେଇଟା ଭାଙ୍ଗିଯିବ ତାକୁ ଆପଣ କେବଳ ହାଲୁକା ସେ ଏମିତି ଧୋଇନେବେ ଯଦି ଫୁଲରେ ଅଧିକ ମାଟି ଲାଗିକି ଅଛି ତ ଆପଣ ତାକୁ ଗୋଟିଏରୁ ଦୁଇ ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଦେବେ তাকে হালুকা সে ধর জ রগড়বে নিলে ফুলটা ভাঙি যাব মাটি যদি লাগি তো তাকে ভিজাই দেটা বহু সফা হয়ে যাই তো কখারু ফু সবক এই ধোনেছি আপ তা গোটে প্লেটে কাঠি এবার আমি কখারু ফুল ডেম্পলগা করে দাবি তাস কখারু ফফু ভিতরে গোটে হলদীয় অংশ থাকে তা আমি কাঢিকি অলগা করে দেওয়া এমিতি হই আমি বাকি সব ফুল ডেম্প আলদীয় অংশ আছে তাকে কে অলগা করে দেবা তাপরে যাই আমি কখারু ফুলৰ ভজা বনাইবা ତ ସବୁ କଖାରୁ ଫୁଲର ଡେମ୍ଫା ଆଉ ହଳଦୀ ଅଂଶକୁ କାଢ଼ି ସାରିବା ପରେ ଏବେ ଆମେ ଗୋଟେ ପିଠଉ ବନେଇବା ଯେଉଁଟାକି ଆମେ ୟୁଜ୍ କରିବା ଭଜା କରିବା ପାଇଁ ତ ସେଥିପାଇଁ ଏଠି ମୁଁ ନେଇଛି ତିନି ବଡ଼ ଚାମଚ ଚାଉଳ ଚୁନା ତା' ସହିତ ଦେଇଦେବା ଗୋଟେ ବଡ଼ ଚାମଚ ବେସନ ଏବେ ଏଥିରେ ୱାନ୍ ଫୋର୍ଥ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ତା ସହିତ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏଇଟା ରାଗ ଲାଗିବନି କେବଳ ଭଲ କଲର୍ ଆସିବ ତା ସହିତ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଏବେ ଲାଷ୍ଟ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା ଆପଣ ଏଥିରେ ଏକାଥରକେ ସବୁ ପାଣି ଆଡ଼୍ କରିବେନି ନହେଲେ ଏଥିରେ ଗଣ୍ଠି ପଡ଼ିଯିବ ଆଉ ଏଇଟା ଭଲ ଭାବରେ ମିକ୍ସ ମଧ୍ୟ ହେଇପାରିବନି ତା ସହିତ ଏଇଟା ଅଧିକ ପତଳା ମଧ୍ୟ ହୋଇଯାଇପାରେ ତ ସେଥିପାଇଁ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବେ ଆଉ ତାର କନସିଷ୍ଟେନ୍ସିକୁ ମିଡ଼ିୟମ୍ ରଖିବେ ମାନେ ସେଇଟା ଅଧିକ ମୋଟା ହେବା କଥା ନୁହଁ କିମ୍ବା ଅଧିକ ପତଳା ମଧ୍ୟ ନୁହଁ ତ ଦେଖନ୍ତୁ ଏଇଠି ମୁଁ ବ୍ୟାଟର୍ ବନେଇ ନେଇଛି ଆପଣ କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ ତ ଏବେ କଖାରୁ ଫୁଲ ଭଜା ବନେଇବା ପାଇଁ ଆମେ ଗୋଟେ ତାବା ଗରମ କରି ନେବା ଆଉ ସେଥିରେ ଦେଇଦବା ଦୁଇ ବଡ଼ ଚାମଚ ତେଲ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା ତେଲ ଗରମ ହୋଇଗଲେ ଏଥିରେ ଆମେ ଅଳ୍ପ ଟିକିଏ ସୋରିଷ ଦେଇଦେବା ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କଖାରୁ ଫୁଲର ଭଜା କରିପାରିବେ ସୋରିଷ ବି ଏଇଠି ଚଟକିଗଲାଣି ତ ଏବେ ଆମେ ଫୁଲକୁ ଗୋଟି ଗୋଟି କରିକି ପିଠଉରେ ବୁଡ଼େଇବା ଆଉ ତାକୁ ତାୱାରେ ଦେଇଦେବା ফ্লেম কু আপনার মিডিয়মে হি অধিক হাই কিংবা লো করবে এইটি মুল চুনা ইউজ করছি যদি আপনার চাহিবে তো চাউল চুনা জায়গার আপনার চাউলক কিছু সময়পাটে ভিজাই তাপরে তা বাটিকি মধ্যে এমি পিঠে বনাই পারবে যাক পিঠো ক্রিসপি হব খাই বড়িয়া লাগবে কিন্তু যেহেতু আমি চাউল চুনা বনাই ঘরে রাখি থাকে তো সেইটা জলদি হই য আদি আপনার ভিজেকি করবে সেটা অধিক সময় লাগবে ত ফুকু পিঠৌৰে বুড়াইকি দেচাৰিব এবাৰ আমি ৱেট কৰিব কি ফুটা প্ৰথমে গোটেই চাইডটো ভজাই যাওঁ তাৰপৰা যাইকি আমি তাক ওলটেইবা তাক কিছু সময়প ফু এই গোটেই চাইডটো ভজাই আছলা তব আমি ইয়াতে ওলটেই নবা হেলে তা আগৰ দেখন্ত ফুল সব এই লাগি যায় তাক আমি প্ৰথমে এমি অলগা কৰি দবা তাৰপৰা যাইকি তাক ওলটেইবা फुल को आपन स्टार्ट रु नहीं लास्ट पर्यटन तो मीडियम फ्लेम फ्लेम्रे भजा करेंगे अधिक हाई फ्लेम कि लो फ्लेम रे भजा करें फुल को आपत दी सू बढ़िया से क्रिस्पी हवा पर्यंत तो भजा कर जो थे कि खावाप बहुत ही बढ़िया लगे तो देखिए किसी समय पर फूल ये दी साइड रु बढ़िया से भजा हो गि मझेरे मझे उलटे कि भजा करेंगे देखिए बहुत ही बढ़िया से भजा हाब आपी हे ଫୁଲ ଏଇଠି ଭଜା ହେଇଗଲାଣି ତ ଏବେ ଆମେ ସବୁ ଫୁଲକୁ କାଢ଼ିଦେବା ଆଉ ବାକି ସବୁ ଯେତେ ଫୁଲ ଅଛି ତାକୁ ବି ଆମେ ଏମିତି ହିଁ ଭଜା କରିକି ରେଡ଼ି କରିନେବା ଏଇ ଯେଉଁ କଖାରୁ ଫୁଲ ଭଜା ଅଛି ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଯଦି ଆପଣଙ୍କୁ ଏମିତି କଖାରୁ ଫୁଲ ଭଜା ପଖାଳ ସହିତ ଖାଇବା ପସନ୍ଦ ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ এবার আমি বাকি সব ফুল ভজা করে নামা তো প্রথমে আমি তেলে গরম করি সে অল্প টিকিট সোরষ দা সোরষ চটকি গলে এবার আমি এতে গোটি গোটি করি ফুল পিঠোরে বুড়াই তবা দাওয়া আইট করি কি সেটা গোটে সাইড রু প্রথমে ভজা হয়ে যাও তাপরে যাই আমি তাকে ওলটাইবা যদি ফুল সব লাগিযাই তো আপনার তাকু প্রথমে ছড়াই দেবে তা যাই তা আপনার ওলটাইবে ଫୁଲକୁ ଆପଣ ଦୁଇ ସାଇଡ଼ରୁ ବଢ଼ିଆ ସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଜା କରିନେବେ ଯେଉଁଥିରେ କି ସେଇଟା ପଖାଳ ସହିତ କିମ୍ବା ଭାତ ସହିତ ମଧ୍ୟ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ କଖାରୁ ଫୁଲକୁ ଭଜା କରିବା ପାଇଁ ଆପଣ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ ଅଧିକ ହାଇ ଫ୍ଲେମ୍ କିମ୍ବା ଲୋ ଫ୍ଲେମରେ ଫୁଲକୁ ଭଜା କରିବେନି କଖାରୁ ଫୁଲକୁ ଭଜା କରିଲା ସମୟରେ ଯଦି ଆପଣଙ୍କୁ ଲାଗିବ କି ତେଲ କମ୍ ଅଛି ତ ଆପଣ ଆଉ ଟିକେ ତେଲ ଦେଇକି ମଧ୍ୟ ଫୁଲକୁ ବଢ଼ିଆ ଭାବରେ ଭଜା କରିପାରିବେ